अरे दीप आण धूप आण जुआई पुआ मैंने आसिले आमर स्वागत पचास टाइम देखिए कथा कह धन्यवाद तो हेलो गाइस स्वागत कर समस्त आज नुआ ब्लॉग को जय श्री राम। तो आज हूँ मंगलवार छाड़ खाई तो उठिक दात बात घसी जाइए गाध बाध तो करें चुट्टी काट काटा जी बर्तन ये दिन अपेक्षा फाइनाली चुट्टी काटा होगा दिन कौन से देखु था वीडियो कंटिन्यू कर मानने बेल रु बाहर खेलुच गुराक तो बर्तमान से मैं कार्तिक नहीं घर ठीक चुटी चिकेन आनेमु तपु आए सरोज आम चार जन कथा हलु छाड़ खाई पालन करूँ तो जाके चिकेन धरिकी आसली छात उपर चिकेन क्या चलो से आसीना एपर्त जुआई पु सब ना समस्त कल कली पांच थोड़ा समस्त तरह गाधे बाधे आसुँच तो से आसतु आसे छात उपर चिकेन क्या चलो आर्तन मछ भजा हो मछ भजा सरले चलो चिकेन पूरा मैरिनेट हो आसले हब। अरे दीप आण धूप आण जुआई पुआ मैंने आसिले आमर स्वागत स्वागत जुआई पुआ मैंने आसिले जुआई पुआ मैंने आसिले बा मत के भोक लगे भोक लगे तौल ठू बैठा बैठा मोबाइल ब्लॉग देखु तो बसिकी भल पिला रामो ब्लॉग देखु सब बसिकी गुड हमरो चाचा बड़े भाई ओबिया सेट कटाई थवा जी ओटे हमरो चिकन हमरो को आर्टिस्ट तपु एटा हमर बारी पटो एपटे तो सहायज करे गईजु सहायज कोन सहयोग करे गईजु कह ओके आम चिकेन मोगलाई पे फास्ट आम अंडा को फास्ट भुजिया करवा चिकेन चिकेन भुजिया नु अंडा भुजिया चलती सरज बस खाइब बोली कहीं खाऊ सब दूर मुझे टिके पकेबी ना पेट काट आम तो फास्ट आम पक सोरिष तेल सोरिष तेल ना सी रिफाइन तेल ही पकई पारे। अरे कहना क्या चाहते हो चमत्कार जगह बोली कौन तुले जगह गोटा मसला कौन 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 है ये लोग कहाँ से आते हैं तापरे
ଲଙ୍କାଟା ହଉଛି ବେଷ୍ଟ ସ୍ପାଇସି ଟେଷ୍ଟଟା ସିଏ ହିଁ ନେବ ସୁନ୍ଦର ଲାଗେ ରହ ପାଟି କରନା ତେଲ ଛିଟିକି ଉପରକୁ ପିଆଜଟା ପୁରା ବ୍ରାଉନ୍ ଆସିଲାଣି ଏଥିରେ ବର୍ତ୍ତମାନ ଅଦା ରସୁଣ ପକେଇବା ଛେଚା ହେଇଛି ଖାଲି ରସୁଣ ଅଦା ନାହିଁ ଅଦା ଅଛି ନା ଅଦା ଏଠି ଛେଚା ହେଇଛି କି କଥା ଚିଡ଼ିକି ଅଦା ଦେଖା ହେଲା ଅଦା ରସୁଣ ଅଦା ରସୁଣ ପେଷ୍ଟ ବି ଟିକେ ମାରିଦେବା ତାପରେ ଟିକେ ଏଥିରେ ଖୁଡ଼ୁ ଖୁଡ଼ୁ କରିବା ହଁ ଏଥିରେ ବି ଖୁଡ଼ୁ ଖୁଡ଼ୁ କରିବା ରହିଯା ରହିଯା ମାରିବି ଟିକେ ମାନେ ଭଗବାନ ଆସିଛନ୍ତି କିଛି କାମ କରିବେନି ଖାଲି ଖାଇବେ ଟିକେ ଦେଖାଯାଉ ସେଇଭଳି କିଛି ପ୍ରାଣୀ କି ତେଜସ୍ୱୀ ଲୋକ ହେ ଆମର ପାସ ଦେଖନ୍ତୁ କିଏ ଭିତରେ ଶୋଇଛନ୍ତି କହିଁଦି ଆରେ କହିଁଦି ପଡ଼ିଛ ଦୁଇଟା ଆଗ ଭୋକ ଲାଗିଲାଣି କିରେ ଖାଇବ ଆମର ଚିକେନ ବଟର 80% ସିଝି ଆସିଲାଣି ସେ ବର୍ତ୍ତମାନ ଯୋଉ ଆମେ ଅଣ୍ଡାଟାକୁ ବୁଝାଇ ରଖିଥିଲେ ପକେଇଦେବା ପକେଇକି ତାକୁ ଟିକେ ଦୁଇ ଅଣ୍ଡା ପାଇଦେଲି ଆଉ ତୁ ତ ଭଲ ରେସିପି ସିନା ଦେଇଥାନ୍ତୁ ଏଇଟା ଚିକେନ ମୋଗଲାଇ ନୁହଁ ମୁଁ ତ ନୂଆ ନାଁ ଦେଇଛି ଚିକେନ ଓଗଲାଇ ଏମ୍ ନୁହଁ ଓ ଚିକେନ ଓଗଲାଇ ଅଣ୍ଡାଟା ପାଇଲେନି ଆଉ ଯୋଡ଼େ ଅଣ୍ଡା ପଡ଼ିଥିଲା ତୁ ତ କହୁଛି ପଇସା ଦେବେ ବୋଲି ତୁ ତ 50 ଟଙ୍କା ଦେଇଛୁ ତୁ 50 ଟଙ୍କା ଦେଇ କେତେ କଥା ଜାଗା ହଉନି ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରନି ସବୁଦିନ ଆସିକି ଭିଡିଓ ଦେଖ ଗଜବ ବେଇଜ୍ଜତି ହେ ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା ଆମର ଗରମ ମସଲାଟା ବର୍ତ୍ତମାନ ପକେଇବା ନାହିଁ ଆମେ ଯଦି ଏମିତି ଚିକେନ କରୁଛେ ପକେଇଦେଲା ସୋ ଏଇ ଯୋଉ ରେସିପି ପଛର ଆପଣ ଯୋଉ କହିଥିଲେ ନାଁଟି ଗୋଟେ ନୂଆ ନାଁ ଦେଇଥିଲେ ଚିକେନ ଓଗଲାଇ ଓଗଲାଇ ନାଁ କଣ ପାଇଦେଲି ଯେହେତୁ ଅଣ୍ଡା ବାହାର ଚିକେନ ନାଁଟା ହଉଛି ଓଗଲାଇ ତାକୁ ତ ଗାଇସ୍ ବର୍ତ୍ତମାନ ଆମର ଚିକେନ ଓଗଲାଇ ରେଡି ତ ବର୍ତ୍ତମାନ ଆଉ ଅପେକ୍ଷା ନ କରିକି ଖାଇବା ଚିକେନ ଓଗଲାଇ ରେଡି ଆଉ ଗାଇସ୍ ଯେତେ ଯାହା ହେଲେ ଆମର ଲୁଙ୍କାଗୁଡ଼ା ନହେଲେ ଭାତଟା ଯିବନି କରୁଛ କି ନେଇ ଚିକେନଟା ଭଲ ରେଟିଂଟା ଦେ ସତରେ ଗଭୀ ନେଇ ଖିଆ ପିଆ ସାରିକି ବସିକି ଟିକେ କଥାବାର୍ତ୍ତା ହଉଥିଲୁ ଖଟି ଚାଲିଥିଲା ତ ସେମାନେ ସବୁ ଏଇନୁ କଲେ ଆଉ ମୁଁ ବି ବାହାରିକି ଯାଉଛି ଜିମ୍ ଯାଉଛି ଆଉ ଦୁଇ ଦିନ ହେଲା ତ ଜିମ୍ ଯାଇନଥିଲି ଆଜି ଯାଉଛି ଯାଇକି ନୟାଗଡ଼ରେ ଦେଖାଉଛି ଆଇସ୍ ବର୍ତ୍ତମାନ ୱାର୍କଆଉଟ୍ ଖତମ ଚାଲି ଜୀବନ ସାର୍ କଲ୍ କରିଥିଲା ଟିକେ ବୁଲିବା ତ ଯାଉଛି ତାଙ୍କ ପାଖକୁ ତ ସାର୍ ଅଛନ୍ତି ଆଉ ବୁଲା ହେବନି ତ ଏଇଟା ଅସମ୍ଭବ କଥା ତ ଚାଲି ତ ଗାଇସ୍ ସାର୍ଙ୍କୁ ତାଙ୍କ ଘରଠୁ ଧରିକି ସବୁବେଳେ ତ ଗୁଣ୍ଡିଚା ମନ୍ଦିରଠି ବସିଥିଲୁ ତ ସବୁଦିନ କ'ଣ ଏଇଠି ଗୋଟେ ବସିବୁ ଆଜି ବର୍ତ୍ତମାନ ଆସିଛୁ ଟିକେ ଆମର ନୂଆ ବସ୍ ଷ୍ଟାଣ୍ଡ ଠିକି
ତ ଏଠି ଟିକେ ବସା ଉଠା ହବ। ତ ଆମ ଗହଣରେ ଅଛନ୍ତି ହିମାଲୟନ ସୋଢ଼ାର ମାଲିକ। ତ ଓକେ ଗାଇସ୍, ସାର୍ଙ୍କୁ ସାଙ୍ଗରେ ଟିକେ ବୁଲାବୁଲି ହେଲା, ଖିଆପିଆ ହେଲା, ତାଙ୍କୁ ଘର ଛାଡ଼ି ଦେଇକି ତ ମୁଁ ଗାଁ ପଳେଇ ଆସିଲି ଜଲ୍ଦି, କାରଣ ଶୀତ ବହୁତ ଜୋରରେ ପକାଉଛି ନୟାଗଡ଼ରେ, ତ ଗାଁକୁ ପଳେଇ ଆସିଲି ଜଲ୍ଦି। ତ ସାର୍ଙ୍କ ସାଙ୍ଗରେ ଟିକେ ବୁଲିଲେ ଭଲ ଲାଗେ ଏଥିପାଇଁ, ଆଉ ଯେ ମାନେ ଦିନେ ଯାହାଠୁ ବାଡ଼ିଆ ଖାଉଥିଲୁ ଡେରି ହେଇଗଲେ, ଆଉ ପାଠ ପଚାରି ବାଡ଼ୁଥିଲେ, ତ ତାଙ୍କ ସାଙ୍ଗରେ ଆସି ମୁଁ ବୁଲୁଛି, ମାନେ ମୋତେ ଗର୍ବ ଲାଗୁଛି। ତ ଭଲ ଲାଗେ ସାର୍ଙ୍କ ସାଙ୍ଗରେ ବୁଲିବା ପାଇଁ, କଥାବାର୍ତ୍ତା ହେବା ପାଇଁ, ତାଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଶିଖିବା, ମୁଁ ଜିନିଷ ଶିକ୍ଷା କରେ। ତ ସେ ୟୁଟ୍ୟୁବ୍ ବିଷୟରେ ହଉ କି ସିଏ ଯେଉଁ ବିଷୟରେ ହଉ, ସବୁବେଳେ ମୋତେ ବହୁତ ଭଲ ଜିନିଷ ଶିକ୍ଷା ଦିଅନ୍ତି, ଏଇଟା ଭୁଲ ଏଇଟା ଠିକ୍, ତ ସବୁ ଜିନିଷ ଆଉ ତ ଏମିତି ସବୁ ଚାଲିଥିବ। ତ ଗାଇଜ୍, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥାଏ, ତ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ, ଟିଲ୍ ଦେନ୍ ଟେକ୍ କେୟାର୍, ଜୟ ଶ୍ରୀରାମ।